রাগ রাগিণী জমা জানিনি সুর কি লয় কিছি বুঝিনি খালি এতিকি বুঝিছি হৃদয়ের আবেগ সঙ্গীত হাই নমস্কার মু আপনার অশ্বিন আপনার সমস্ত করছি ওয়েলকম আপনার সবুঠ ফেভরিট শো যার না মুভি গাইপারে গীত তবে চলতু বর্তমান মুভি গাইপারে গীতরে আমি সমস্ত বড়িয়া বড়িয়া এসব গীত গাইবা কিন্তু মু গাইবিনি গাইবে কি না আপনার সবুঠ প্রিয় অভিনেতা অভিনেত্রী মানে সেমান পাখু যা দেখবা আজির মোর শিকারে কি পড়ুচ্ছে তাঁকু ঢের সারা গীত শুণবা তাঁকু ঢের সারা মজামস্তি করা তাঁকু নেই টিকি টিকি থটা মজা বি করা যেটা কি আপনার ভারি ভাল লাগে তবে চলতু মজামস্তি সহ থটা মজা সহ গীত বি শুণবার মৌকা টিকি নবা তবে লেট নকি চলতু যা দেখবা আজিকা হাবুড়ে কেউ অভিনেতা অবা অভিনেত্রী পড়ুচ্ছেন আসন্তু রঙ্গবতী মোর কনকলতা রঙ্গবতী মোর কনকলতা সুইটু সুইটু কহিলো কথা রিচার্জ হেই গলা মনটা রে মনটা গেলু তো চিপড়ি দিলু দিলটা গেলু তো চিপড়ি দিলু দিলটা লাজে লাজে নই যাওছি মাথা আউরা প্রোগ্রাম আছে কি কাম দাম সাইরে দে পরে ফোন করি দাদা বাই হ্যাঁ ভাই হরিওম নম শিবা কেন অছন্দি বড়িয়া ফার্স্ট ক্লাস আপনার হস কথাটা না অলোয়া প্রকার আউটি হসলে জমেলা দাদা আমার শো মুভি গাইপারে গীত আপনার করছি ওয়েলকাম থ্যাংক ইউ ভেরি মচ দাদা তো বহুত বড়িয়া গীত গাঁতি বড়িয়া নুহ তাল জ্ঞানের আমার এটা নলেজটা নলেজটা আছে সে ওয়ার্ডিং শব্দ গুড়াক মু টিকে মনে রাখিপারে সেটি না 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 করবি মানে বর্তমানে আপনার হচ্ছেন নর্সিং হোমর মালিক খালি নর্সিং হোম নুহে হরিওম নর্সিং হোমর মালিক বাপা লো হরিওম নর্সিং হোমর মালিক যাও তো নর্সিং হোমর মালিকর এক্সপিরিয়েন্স বর্তমানে কেমতি কো চালছি টিকে মতে কইলে নর্সিং হোমটা চালু নেই চালুনি জমা নাই লোক হউ না লোক হউ না ঠকুছেন বোধ হয় আপনার না মু ঠকু নেই বিভিন্ন জায়গায় বহু নর্সিং হোম খোলি গলানি আচ্ছা তেমন এ নর্সিং হোম কু লোক আসু না মু খরচ কার্ড করি করি কা চালিছি মু এই দিনরে আলু জাল নেই রাতিরে আলু জাল নেই পঙ্খা কাই কি বলুছি ওটা ছুটিয়া কথা রাতিরে আমি খাইবাকু বসছু এটি খাইবা জিনিস বা হাতে রইলা পাটি এটি হাত এটি লাইটটা জ্বালিবা কোন দরকার কোন দরকার ঠিক কথা এই তো আ খাইবু খরচ কার্ড করি করি চালিছি কিন্তু নর্সিং হোম পেসেন্ট আসু না তো বাধ্য হয়ে মু কম করছি সিরিয়াল আর সিনিয়া বালা শুটিং করা ভড়া দৌছি মানে কত দিন ভড়া রয়েছে দিন কু ভড়া মু কম রকি মু যদি কোচি পাঁচ হাজার সে কোচি মো পাখ আসু না মু দুই হাজার দেবি সে কোচি মো পাখ আসু না হাজার দেবি মো নর্সিং হোম টিকে আডভার্টাইজমেন্ট হব টুকুটা করে চালিছি মানে বেতন মাসক দেলা বেলকু অসুবিধা হচ্ছে ভারি অসুবিধা ব্যাপারটা চালিলে সিনা কোন করিবা এই ব্যাপার চালুনি ইয়ার ভিতরে সিধে বি পৌঁছিছি সি কোন নানাদি ঘটনা ঘটাইব সব আগু আছে আপনার দর্শক মানে দেখবে মু কিছু কইবে না চমৎকার তাহলে তো এমনি চালু দাদা বহুত বড়িয়া কিন্তু গোটে গীত বই নিয়ে যাও গীত এটা আপনার মন পছন্দ গোটে গীত যেটা কি ভারি ভাল লাগে গুণগুণ হুম গীত বই নিয়ে হওয়া পূর্ব মু কইদি মোর গলা গীতর গলা নুহ গীত গায়ে মানে তার ওয়ার্ডিং গুড়াক মোর মনে রুয়ে নেই আচ্ছা কিন্তু তার যে রিদিম ফিদিম থাকে সে গুড়াক টিকে টিকে মনে রুয়ে রেডি তো মু গোটে গীত গাইবি যেটা মু লেট নাইট রে ফেরিলে স্ত্রী পাখে গায়ে আপনার মতে কইবে এই গীতটা কেউ গীত কেউ পিকচর ডাইরেক্টর কি থিলে আর্টিস্ট কি থিলে মোর কোশ্চিন হলা মু লেট নাইট রে ফেরিছি রাতে দুইটা ডন মো স্ত্রী কলা কেউ ভদ্রলোক রাতে দুইটার ফেরুচন্তি মানে ইনডাইরেক্টলি খুড়ি আপনাকে অভদ্র লোক কই দিলে মু ঝগড়া করে নি কাই লেট নাইট ঝগড়া করিবি গোগা হলে পুরা অসুবিধা হবো মো স্ত্রী না গৌরী গৌরী মু কইবি গৌরী মোর সুনা কনিয়া সাই ঝিয়ঙ্কর মুহরে নিয়া দিয় গোটা ওয়েল বাথরুম যিবি গৌরী এ ভগবান মু কো লোকর হাত ধরলি মু কি শুনু তিন প্রকার স্বামী দেখা যাচ্ছে উন্নত মানর স্বামী মধ্যম মানর স্বামী নিম্ন মানর স্বামী তো মু তাকে পচারি মু কৌতরে না নিম্ন মান তলক আউ কিছু নাই
ମୁଁ ଆଉ କିଛି ନାହିଁ ଗୋଟେ ଖୋଲ ନିକୃଷ୍ଟ ନିମ୍ନ ଧରଣର କହି ତମେ ସେ ମାନେ ଫାଇନାଲ ନିକୃଷ୍ଟ ମତେ ସେ କହିଲା ଅନ୍ତର ଭିତରୁ କହିନି ମୋ ମୁହଁରେ କହିଲା ନା ଅନ୍ତର ଭିତରୁ କହିପାରିବନି ଅନ୍ତର ଭିତରୁ ଭାରି ସ୍ନେହ ଏଇ ଗୀତ ଗୁଡିକ ମତେ ଭଲ ଲାଗେ ପ୍ରଶାନନ୍ଦ ଆମ ମାଣିକ ତ ସୁନା କନିଆ ସାଇ ଝିଅଙ୍କର ମୁହଁରେ ନିଆ ହସି ଦେ ଅଳପ ଯାଉ ମୋ ଦୁଃଖ ମାଣିକ ଆଲୋ ଆଲୋ ମାଣିକ ଇଏ ଗୋଟେ ଗୀତ ବା ଆଉ ବଢିଆ ଗୀତ ହେଇଥିଲା 1979 ମସିହାରେ ସମର ସଲିମ ସାଇମନ ନିଜାମ ଭାଇ ମରିଗଲେଣି ଲେଖିଥିଲେ ମୁସିର ଭାଇ ଡାଇରେକ୍ସନ ଦେଇଥିଲେ ତା ଗୀତ ଗୁଡ଼ାକ ତୋର ଉଡ଼ି ଉଡ଼ି ଯାଏ କାନି ଟିଙ୍କା ଟାକ ଟାଟା ଟିଙ୍କା ଟାକ ଟାଟା ଟିଙ୍କା ଟାକ ତୋର ଉଡ଼ି ଉଡ଼ି ଯାଏ କାନି ଫଗୁଣ ଆସିଲା ଚୁପି ଚୁପି ତୋ ମନ କଥା ସେ ମୋ କାନେ କହିଲା ଲା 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 ତୋତେ ଦେଖିଲା ଦିନୁ ଗରିଦେଲି ପାସରି ମନ ସାରା ଦୁନିଆ ଯା ତୁଟା ମିଛୁଆ ଗରି ମାନ ଯା ହରି ଯା ଯା ଜାଲ ଫୁଲେଇ ତୁ କେତେ ହଉ ଦାଦା ଗୋଟେ ସତ କଥା କୁହନ୍ତୁ ଜୀବନରେ ଆପଣଙ୍କୁ ଆପଣ ୟଙ୍ଗ ଟାଇମ୍ରେ ଥିଲେ ପୁରା ଅଲଗା ପ୍ରକାର ଥିଲେ ପୁରା ଜୋସ୍ ଏବେ ବି ଜୋସ୍ ମାନେ ନ କହିଲେ ମାନେ ଆମ ଭଳିଆ ଟୋକାମାନଙ୍କର ବି ଏମିତି ଜୋସ୍ ନଥିବ ସେତେବେଳେ କିଏ ଆପଣଙ୍କୁ ପ୍ରତାରଣା ଦେଇଛନ୍ତି ନା ମୋ ହୃଦୟ କଷ୍ଟ ଦୁଇ ତିନି ଜଣଙ୍କୁ ପ୍ରତାରଣା ଦେଇ କଟି ଯାଇଛି ବାପା କହିଲେ ଶୁଣ ବାପା ଯାତ୍ରା କର ଡ୍ରାମା କର କଣ କରୁଛ କର ଯାତ୍ରା ବାଲିକି ଯୋଉଦିନ ଆଣି ଘରେ ପୁରେଇବ ସେଇଦିନ ତମକୁ ତେଜ ପୁତ୍ର କରିଦେବି ଏ କୋଠା କୋଠା ଯୋଉ ଦେଖୁ ନା ସାହିବାଲାଙ୍କୁ ଦେଇଦେବି କହିଲି ବୁଢା କଣ ଏମିତି କହିଲାନି ଏଠି ଏଇ ଜାଗାରେ ମାତିଲେ ହବନି ଯଦି ତେଜ ପୁତ୍ର କରିଦବ କୋଉଠି ବଞ୍ଚିବି କେମିତି ନାଇଁ କଟି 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 ଗଲି ମାନେ ତିନି ଜଣଙ୍କୁ ଆପଣ ଦୁଇ ତିନି ଜଣ କାଟିକିରି ଗୁଡି ଗୁଡି କାଟି ଦେଇକିରି ଅଲଗା ରହି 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 ଘରକୁ ପଳେଇଲି ବାବା ତମେ ଯୋଉ ଠିକ କରିବ ମୁଁ ସେଇଠି ବାହାରି ତାମାନେ ଏବେ ଆମର ଯୋଉ ଖୁଡ଼ି ଅଛନ୍ତି ଆରେଞ୍ଜ ମ୍ୟାରେଜ ଭୁବନେଶ୍ୱର ସତ୍ୟନଗର ଖୁଡ଼ି ଜାଣିଛନ୍ତି ଆପଣ ଯୋଉ ସବୁ ପ୍ରତାରଣା ଦେଇଥିଲେ ମୁଁ ଖୋଲିକି ସବୁ କଥା କହିଦେଇଛନ୍ତି ମୁଁ ଠକିଛି ମାନେ ତାକୁ ଜବରଦସ୍ତ ଠକିଛି ମୁଁ ଚତୁର୍ଥ ରାତିରେ ବାଦାମ ବାଡ଼ିରୁ ଗୋଟେ ସୁନା ମୁଦି ଆଣିଥିଲି ସୁନା ନୁହଁ ଏଇ ଯୋଉ 10 ଟଙ୍କିଆ ମିଳେ ନାଇଁ କଣ ତାକୁ କହନ୍ତି ଇମିଟେସନ ଆଣିକିରି 900 ଟଙ୍କାର ବିଶ୍ୱନାଥ ଜୁଏଲର୍ସ ଗୁଡା ଖୋଳ ଆଣିଲି ଖୋଳ ଆଣି ତାକୁ ଗୋଳେଇ ଦେଲି ମୁଁ କଣ ଆଜି ଚତୁର ରାତି ତୋର ମୋ ମିଳନ ଚାଲିଲା ନା ଏଇଟା ରଖ ସିଏ ତାକୁ ପିନ୍ଧିକିରି ବଢିଆ ହେଇଛି କହୁଛି ମୁଁ କହୁଥା ତିନି ଦିନ ଚାରି ଦିନ ଗଡ଼ିଗଲା ମୋ ଭଉଣୀ ମାନେ କହିଲେ ଏଲୁ ଏଇଟା ବେଶୀ ଦିନ ଗଡ଼ା ନା ଗଡ଼ିଲେ ଅସୁବିଧାରେ ପଡ଼ିବୁ ତିନି ଚାରି ଦିନ ତ କଟେଇ ଆଣି କେମିତି ସୁନା ମୁଦି ଆଣିଛୁ ମୁଁ ଆଣିଛି ମୁଁ ଆଚ୍ଛା କେମିତି ମୁଦିଟା ହେଇଛି ଭଲ ହେଇଛି ମୁଁ ତମ ସୁନା ବିଷୟରେ ତମର କିଛି ଜ୍ଞାନ ନାହିଁ ଆଉ ତମକୁ ଟେଷ୍ଟ କରୁଥିଲି ତମକୁ ପ୍ରକୃତ ସୁନା ମୁଁ ଦେଇନି ଦେଇଛି ଏ ସୁନା ନା ହଁ ମୁଁ ହଁ ଏଇଥିପାଇଁ ତମେ ସୁନା ଚିହ୍ନି ପାରୁଛ କି ନାହିଁ ସେଟା ପକା ଏଇଟା ନିଅ ପ୍ରକୃତ ସୁନା ବଞ୍ଚି ଚାଲି ଆଇଲି ମୁଁ ଠକିବାର ମାଷ୍ଟର ବାପର ଡେଞ୍ଜରିୟସ୍ ଖେଳାଳି ତ ଆପଣ ଆଉ ଦାଦା କ'ଣ କ'ଣ ସବୁ ଠକିଛନ୍ତି ପିଲାଦିନରୁ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲର ଛାତ୍ର ଥିଲି ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା ବେଳେ ଗୁରୁ ସେ ଦୟାନିଧି ଦାସ ଯେଉଁ ନାଟକ ସ୍କୁଲରେ ହୁଏ ସେ ତାର ନିର୍ଦ୍ଦେଶକ ହୁଅନ୍ତି ତ ପ୍ରଥମେ ମୁଁ ସବୁ ଝିଅ ରଜା ମନ୍ତ୍ରୀ ଦୂତ ଫୁତ ଏମାନେ ସବୁ ଝିଅ ହେବେ ଗୋଟିଏ ବିଦୂଷକ ଭୂମିକାରେ ଥିଲା କମେଡ଼ି ରଜାଙ୍କୁ ହସେଇବା ପାଇଁ ବଙ୍କୁଲି ବାଡ଼ି ଧରି ସେ ରୋଲ୍ଟା ମୁଁ କରୁଥିଲି ଏମିତି ବିଭିନ୍ନ ପ୍ରକାର ରୋଲ୍ ଫୋଲ୍ କରିକିରି ବାବା ଭାରି ବିଗିଡ଼ନ୍ତି ଯାତ୍ରାବାଲା ହେଇଗଲା ପାଠ ସାଠରେ ନଷ୍ଟ ହେଇଗଲା ଆଗକୁ ସେ ରଘୁନାଥପୁରରେ ଯେଉଁ ଜାଗାଟା ଅଛି ସେଠି ଡାଲି ଚାଉଳ ଦୋକାନ ଖୋଲିଦେବି ଗୋଟେ ଅଟା କଳ କରିଦେବି ଏମିତି ସବୁ ନାନାଦି କଥା ଚିନ୍ତା କରୁଥିଲି ଆରେ ତମେ ଚିନ୍ତା କଲେ କ'ଣ ହେଇଯିବ ଯାହା ଏଠି ଲେଖା ହେଇଛି ନା ଆଉ ବାସ୍ ମୁଁ ଭଗବାନପୁର ରେଭେନ୍ସାରୁ ବିଏ ପାସ୍ କଲି ସରକାରୀ ଚାକିରି କରି ଡାଇରେକ୍ଟର ଅଫ୍ ହେଲ୍ଥ ସର୍ଭିସେସ୍ରେ ମୁଁ ଏଷ୍ଟାବ୍ଲିଶମେଣ୍ଟ ଅଫିସର ହେଇ ଫେବୃଆରୀ ମାସରେ ରିଟାୟାର୍ଡ କଲି ସେଇଟା ହେଲା ପେସା ନିଶା ହେଉଛି ହବି ନା ବାପା ଆମର କେଉଁ ଆମେ ପାଞ୍ଚ ମାନେ ଜାଣିଥିଲେ ପୁଅ ଗଭର୍ଣ୍ଣମେଣ୍ଟ ଚାକିରି କରିବ କିଛି ଜାଣିନଥିଲା ମୁଁ ତ ପିଲାଦିନେ ଗୋଟେ ଅଲଗା ପ୍ରକାର ଥିଲି ମୁଁ ମାଟି କୁସ୍ତି କରୁଥିଲି ମୁଁ ଫୁଟବଲ୍ ଖେଳୁଥିଲି ମୁଁ ଆକୁ ବାଟା ତାକୁ ବାଟା କଲର୍ ଟାଣି ଆଣି ତା ବ୍ୟାଟ୍ ଛିଣ୍ଡେଇ ଦିଏ ପ୍ରତ୍ୟେକ ଦିନ ଦୁଇଟା ତା କେସ୍ ଆସିବ ବାପା ଗୁଡ଼ା ଘୋଷ ଭାଇ କୁଳାଙ୍ଗାର ପୁଅଟାକୁ ମୁଁ କାହିଁ ଜନ୍ମ କଲି ଥୁ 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 ସେପ ନଦେ ମୋ ପାଟିରେ ପଡ଼ିବ ମାଇଲେ ଛତାରେ ଲୁହା ବେଣ୍ଟ ଭାଙ୍ଗିଗଲା ଏଇ ଦେଖାଅ କାନ୍ଦିଥିବେ ତ ପ୍ରବଳ ମୁଁ କାନ୍ଦେ ନାହିଁ ସମ୍ଭାଳି ଯାଏ ଅଙ୍କରେ ତମେ ଫେଲ୍ ହେଇଛୁ ମାଷ୍ଟର କହୁଛୁ ଯେଉଁମାନେ ଅଙ୍କରେ ଫେଲ୍ ହେଇଛ ଚୌକି ମୁଣ୍ଡେଇକିନା ସ୍କୁଲ ଯାକ ବୁଲିବ ବୁଲି ହବ ନାଇଁ ବାପା
ମୁଁ ଚୌକି ମୁଣ୍ଡେଇ ବୁଲିବି ସବୁରେ ଅଙ୍କରେ ଫେଲ୍ ହେଇଛି, ଅଙ୍କ ପରେ ଆଉ ଗୋଟେ କ'ଣ ଦିଅ? କହିଲା ନାଇଁ ତୁ ଧରିବୁ ନା, ଏଇଠି ଯା ତଳ କଥା ଦେଇଦିଅ, ମାଡ଼ ଫାଡ଼ ଦେଇଦିଅ। କହିଲେ ବାପାଙ୍କୁ ଡାକିକି ଆଣିବାକୁ ପଡ଼ିବ। ମୁଁ ବାପାଙ୍କୁ ଡାକିକି ଆଣି ମୁଁ ଆଉ ଗୋଟେ ଡୁପ୍ଲିକେଟ୍ ବାପା ନେଇଗଲି। କେଉଁଠୁ ପାଇଲି? ଆମ ସାହିରେ। କ'ଣ କହିଲେ? ତା ତା ନାଁ ଶିବ ଭାଇ। ମୁଁ ଶିବ ଭାଇ ଟିକେ ବାପା ହେଇକି ଯିବୁ ବୋର୍ଡ଼ ସ୍କୁଲକୁ, ଆମ ସ୍କୁଲକୁ। କହିବି ମୁଁ ବାନାର୍ଜୀର ବାବା, ମୋ ନାଁ ଗୌରବ ବାନାର୍ଜୀ, ନାଁ ଗୁଡ଼ା କହ, ରିହର୍ସାଲ୍ କରେଇଲି ନା। ହଁ ଆଉ ତୁ କହିବୁ ନାଇଁ ପୁଅ ଅଙ୍କରେ ଫେଲ୍ ହେଇଛି, ତାକୁ ପୁଣି ଅଙ୍କ ଦିଅ, ମୁଁ ଟିଉସନ୍ ମାଷ୍ଟର୍ ଦେବି, ଏତିକି କହିବୁ। ରିହର୍ସାଲ୍ କରିଲି, ସେ କରିକି ହେଲା, ମୁଁ ତାକୁ 10 ଟଙ୍କା ଦେଲି। ମୁଁ ନାଇଁ ଯା କରିଦିଆ ଖୁସି ରହିଲା, ଆଉ ବାପା ଜାଣିଲେନି ଯେ ସବୁ କେସ୍ ଫେସ୍ ହେଇଛି ବୋଲି। ଏଗୁଡ଼ା ପୁରା ମୋ ସାଙ୍ଗ ଦୋଷ, ମୁଁ ତ ଯିବି ଆଣିବାକୁ ସଉଦା। କହିବି ଅଟାରୁ ଯେଉଁ ମା ତୋତେ ଘରେ କହିଛନ୍ତି 2 କିଲୋ 1.5 କିଲୋ ନେଇଆ, ଡାଲି ଯେଉଁ 2 କିଲୋ କହିଛନ୍ତି ଟିକେ କମେଇ ଦିଏ 400 ନେଇଆ, ଦିଆସିଲି 4 ଯେଉଁଟା ଗଣି ହେବ, ଦିଆସିଲି 4 ମହମ୍ବଦୀଟା, ଏଗୁଡ଼ା ଠିକ୍ ହେଲେ ମୋତେ ଏଇଗୁଡ଼ା ଶିଖେଇଲେ। ମୁଁ ସେଗୁଡ଼ା କାଟିକୁଟି ଆଣିବି, ମୋର ସାଙ୍ଗେ ମିଶି ଦହିବରା ଆଳୁଦମ ଖାଇବେ, ସେ ସିଦ୍ଧୁ ଭାଇ ମରିଗଲାଣି ତାଠୁ 12 ମଜା ଖାଇବେ, ବାଦାମ ପଟି ବାହାରୁଥିଲା 5 ନୂଆ ପଇସା ଖାଇବେ, ମାନେ ଆପଣଙ୍କଠୁ ଖାଇଯାଆନ୍ତି। ଆଉ ସେଇ ଯେଉଁ ପଇସାଟା ମୋର ଆସିଲା ତାକୁ ଭଙ୍ଗେଇ ଭାଙ୍ଗେଇ ଦେଇ ଘରେ ଦେବି, ଦେଲାବେଳକୁ ଯେଉଁ ଆସେ ଖାଆନ୍ତି, ଖାଇକିନା ମୋତେ ଟେକି ଦିଅନ୍ତି ଟିକେ ନାଗୁର ଆଉ ଅଲଗା ପ୍ରକାର ଇଏ ସିଏ କହି ଆପଣ ପୁରା ରାଜା ବୋଲି ଭାବନ୍ତି। ଆଉ ମୁଁ ମା ତାଳୁଆ ଥିଲି, ମୁଁ ଜାଲି ନୋଟ୍ ବାପାଙ୍କ ପକେଟ୍ରେ ପୁରେଇକି ଓରିଜିନାଲ୍ ଉଠାଡ଼ି ଦେଉଥିଲି। ଜାଲି ନୋଟ୍, ଗୋଟେ ଜାଲି ନୋଟ୍, ଗୋଟେ ପେଁ କେଳି ପେଁ ବାଜିବ, ଗୋଟେ 5 ଟଙ୍କା ଜାଲି ନୋଟ୍ ଆଣିଲେ ବାବା ପକେଟ୍ରେ ପୁରେଇଦେଲି, ଓରିଜିନାଲ୍ଟା କାଢ଼ିଦେଲି। ବାବା ଥିଲେ କଟକ କଲେକ୍ଟର ନାଜିର, ମାନେ ପଇସା ଖଣି ଜାଗାରେ ଜଗିଥିଲେ। ଯେତେବେଳେ ସିଏ ଆସନ୍ତି ଆକବର ଖାଁ ଚାନ୍ଦିନୀ ଚୌକ ଗୁଡ଼ାକୁ ନେବାକୁ, ସେ କହିବ ନାଜିର ବାବୁ ଏ ପିଲା ଖେଳ ନୋଟ୍ ତ ମୁଁ କିଏ ଦେଲା? ବାବା କହିଲେ ପିଲା ଖେଳ ଦେଖିକି ନା ଏଇପାରେ ଛୁଆ ଖେଳନ୍ତି ଆଦିହରେ। ବାବା ଆସିବେ ମାନେ ଗୋଟେ କ'ଣ କେସ୍ ହେଇଥିବ, ମାନେ ଖେଳୁଥିବେ ଛାତ ଉପରେ 5:30 ବାବା ଏଲୋ ପାଟି ବୋଲି ଗୋଟେ କେସ୍ କ'ଣ ଧରା ପଡ଼ିଯାଇଛି ରେ, ଏଇଟା ଗୋଟେ ପାଟି ହେଲାଣି, ମାନେ କେଉଁଟା ଧରା ପଡ଼ିଲା? 8-10 କେସ୍ ଅଛି ନା, କେଉଁଟା ଆଜି ଜାଲ ନୋଟ୍ଟା ଧରା ପଡ଼ିଗଲା, ହଉ ଟିକେ କାଠ ସମ୍ଭାଳ ବାଟ ଖାଇକି, ହଉ ମାଡ଼ ହବ ଛେପ ପଡ଼ିବ, ବାପା ଛେପ ତ କ'ଣ ପକେଇ ପୋଛିଦେବି, କ'ଣ ଆଲୁ ହେଇଗଲା। ଏମିତି କରିକି ରହିଲି ମା ମଙ୍କ ଆଶୀର୍ବାଦରୁ ସରକାରୀ ଚାକିରିଟିଏ କରି ଅଭିନେତା କରୁଛି। ଆପଣମାନେ ଏବେ ଏବେ ଆଉ ସେ ଖେଳ ହଉନି ଛିଚି ଛିଚି। ଯେଉଁ ବାପାଙ୍କ ବିଷୟରେ ଆପଣ କହୁଥିଲେ, ସେ ବାପାଙ୍କର ମାଡ଼ ଗାଳି ଏତେ ଖାଇଛନ୍ତି, ଆଜି ମିସ୍ କରୁଛନ୍ତି କି ନାହିଁ? ମୁଁ ଆପଣ ବିଶ୍ୱାସ କରିବି କି ନା ମୁଁ ଜାଣିନି, ମୁଁ ଯେଉଁଠି ବସେ ମୋର ଖାତା ଖତିଆନ ଅଛି ବାବାଙ୍କର ଫଟୋ, ମୋ ସାମ୍ନାରେ ବାବାଙ୍କର ଫଟୋ, ସିଡ଼ିରୁ ଓହ୍ଲେଇକି ବାବାଙ୍କ ଫଟୋ, ଏବଂ ବେଳେବେଳେ କୌଣସି ଡିସିସନ୍ରେ ମୁଁ ନ ପହଞ୍ଚି ପାରିଲେ ମୋ ବାବାଙ୍କ ଫଟୋ ପାଖରେ ଗୁଳା ପକେଇଦିଏ। ବାପା ମୁଁ କିଛି ଡିସିସନ୍ ନେଇପାରୁନି, ଗୁଳା ଗୋଟିଏ ଉଠାଉଛି ଯାହା ହେବ, ଗୁଳା ଉଠାଏ, ବାପାଙ୍କୁ ଦେଖାଏ, ଯାହା ଲେଖା ଥାଏ ମୁଁ ସେଇଆ କରେ। ବାପା ଯିବା ପୂର୍ବରୁ ଗୋଟାଏ ଡାଏରୀରେ ବହୁତ କଥା ଲେଖି ଦେଇଯାଇଥିଲା ଆମର ଭବିଷ୍ୟତ ପାଇଁ, ଡାଏରୀଟି ପାଖରେ ରଖିଛି। ବାପା ଯାହା ଯାହା ଲେଖିଯାଇଛନ୍ତି ସେଗୁଡ଼ିକ ମୁଁ ଅକ୍ଷରରେ ଅକ୍ଷରରେ ପାଳନ କରୁଛି, ତେଣୁ ଭଗବାନଙ୍କର ଜଗନ୍ନାଥଙ୍କର ମୋ ଉପରେ ଆଶୀର୍ବାଦ ଅଛି। ମୋ ଜୀବନରେ ପ୍ରଥମ ଘଟଣା ମୋ ବାପା ମରିବା, କେତେ ବଡ଼ ଚେହେରା, କି ଉଚ୍ଚତା, କି ବଡି ମରିକି ପଡ଼ିଥାନ୍ତି। 83 ବର୍ଷ ହେଇଥିଲା, 88 ବର୍ଷ ହେଇଥିଲା ବାପା ଚାଲିଗଲେ, ବହୁତ କଷ୍ଟ କରିଛନ୍ତି, ବହୁତ ସାଧୁବାଣୀ ଲେଖିଦେଇ ଯାଇଛନ୍ତି, ହ୍ୱାଟ୍ ଟୁ ଡୁ ଆଣ୍ଡ ହ୍ୱାଟ୍ ନଟ୍ ଟୁ ଡୁ। ମୋର ସେ ଡାଇରୀ ଏବେ ବି ଅଛି, ମୁଁ ସେଇ ଲେଖାକୁ ଦେଖେ, ବାବାକୁ ଉଠିଲେ ଆଗ ମୁଣ୍ଡିଆ ମାରେ, ତାପରେ ମୋର ନିତ୍ୟକର୍ମ ଆରମ୍ଭ କରେ। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଆଜି ଦିନରେ ମୁଁ ଭଲରେ ଅଛି, ଶାନ୍ତିରେ ଅଛି। ଆଉ ସେଇଥିପାଇଁ ବୋଧେ ଇଲୁ ଦାଦାଙ୍କୁ ସାରା ଇଣ୍ଡଷ୍ଟ୍ରି ଭଲ ପାଏ, ଆଉ ଇଣ୍ଡଷ୍ଟ୍ରିର ଯେତେ ହିରୋ ଯେତେ ହିରୋଇନ ସମସ୍ତଙ୍କର ପ୍ରିୟ ଲୋକଟି ହେଉଛନ୍ତି ଦାଦା। ଆଉ ସବୁଠାରୁ ବଡ଼ କଥା ହେଉଛି ଦାଦା ଯେତେବେଳେ ସେଟ୍କୁ ଏଣ୍ଟ୍ରି କରନ୍ତି, ଗୋଟେ ମାନେ ମାହୋଲଟା ଯଦି ଶୋଇଥାଏ ଉଠି ପଡ଼େ। ହଁ ସେଇଟା ତ ମୁଁ ପଶେ, ମାନେ ହରି ଓମ୍ ନମଃ ଶିବାୟ ମୁଁ ଉଠେଇ ଦେବି ସମସ୍ତଙ୍କୁ, ଉଠ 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 ଘୋଗା କରେ। ମୋର ବଡ଼ ସିନିୟର ଆର୍ଟିଷ୍ଟ ଜୁନିୟର ଆର୍ଟିଷ୍ଟ ମୁଁ ସେଗୁଡ଼ା ଦେଖେ ନା, ଦେଖନ୍ତୁ ଆଜି ମଣିଷ କାଲିକି ନାହିଁ, ସିନିୟର ଜୁନିୟର ତମ କହୁଛି, ଯାହା ଦାନା ଗଣ ଦେ ଖାଇଦବା, ଆକୁ ଦେ ପିଇଦବା, ଚାଲ ସମସ୍ତେ ଭଲ ରୁହ। ସ୍ନେହ ପ୍ରେମ ଆନନ୍ଦ, ସ୍ନେହ ପ୍ରେମ ଆନନ୍ଦ ଏକ ଏକ ବିଚିତ୍ର ପଦାର୍ଥ, ଯେତେ ବାଣ୍ଟିବ ସେତେ ମିଳିବ। ଠିକ କଥା। କଠିନ ପରିଶ୍ରମ, ଆତ୍ମସଂଯମ ନୀତି ଏବଂ ଧୈର୍ଯ୍ୟର ଚାବିକାଠିରେ ଭାଗ୍ୟର ତାଲା ଖୋଲେ। ବାହ, ଯାହା କହିଲି ଏଗୁଡ଼ାକ ମନେ ରଖ। ତମେ ତ ଯୁବା ଦଳ, ଆମେ ତ ଯିବା ଦଳ, ତମେ ଯୁବା ଆମେ ଯିବା ଦଳ, ଏଗୁଡ଼ିକ ମାନ,
ଯୋଡ଼ିଏ ଶବ୍ଦ ବାପା କହିଥିଲେ ଆଡ଼ଜଷ୍ଟମେଣ୍ଟ ଆଣ୍ଡ ଡିସିପ୍ଲିନ୍, ଏ ଦୁଇଟା ଇଂରେଜ ଶବ୍ଦ ମନେ ରଖିଥିବୁ, ଏଇଟା ହେଲେ ହବ ନାହିଁ, ଗୋଲ ତକିଆ ନାହିଁ, ନମ୍ବା ତକିଆ ଅଛି ଚଳେଇ ଦେବା, ତକିଆ ବିଲକୁଲ ନାହିଁ, ଗାମଛା ଦେଇ ଶୋଇପଡ଼ିବୁ, କିଛି ନାହିଁ, ହାତ ତଳେ ଥୋଇଦେବୁ, ତାକୁ ନେଇ ଆଡ଼ଜଷ୍ଟମେଣ୍ଟ ଆଉ ଡିସିପ୍ଲିନ୍। ଦୁଇପଦ ଭଲ କଥା କହିବୁ, ରାଜନୀତିରେ ପଶିବୁ ନାହିଁ, ଆ ନାଁରେ ତା ନାଁରେ ଚୁଗୁଲି କରିବୁ ନାହିଁ, ସମସ୍ତଙ୍କୁ ଦେଖିଲେ ଭଲ କଥା କହିବୁ, ଦୁଇପଦ ଭଲ କହିବୁ, ତ ସମସ୍ତେ ଝୁରିବେ, ମଲା ବେଳକୁ ହଜାର ହରିବଲ ପଡ଼ି ହେବ, ସେ ଯେଉଁ ହଜାର ହରିବଲ ପଡ଼ିବ ସେଇଟା ହେବ ତୋର ସ୍ୱର୍ଗପ୍ରାପ୍ତି, ବାସ୍ ମୁଁ ମନେ ରଖିଛି କିଛି ନାହିଁ। ସେଇଥିପାଇଁ ଦାଦାଙ୍କୁ ସମସ୍ତେ ଭଲ ପାଆନ୍ତି, ଆଉ ସେ ଭଲ ପାଇବା ଅଜସ୍ର। ଦାଦା ଆଉ ଗୋଟେ ଗୀତ ଗାଇବ, ଆଉ ଗୋଟେ ଗୀତ ଗାଇବି, ଆଷାଢ଼ ଶ୍ରାବଣ ମାନେ ନା ତ ମନ ଝର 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 ଝରେଛେ, ତୁମାକେ ଆମାର ମନେ ପଡ଼ିଛେ। ୱାଃ ୱାଃ ଚମତ୍କାର, ଏ ଦୁଇଟା ଗୀତ ଗାଇଦିଅ। ଆଉ ଦାଦା ମୁଁ କିଛିଟା ବର୍ତ୍ତମାନ ଟ୍ୟାଗଲାଇନ୍ ଦେବି, ତା ମାନେ କ'ଣ ଟ୍ୟାଗଲାଇନ୍ ମାନେ ମୁଁ ଗୋଟେ ଗୋଟେ ସୁନ୍ଦରିଆ ସୁନ୍ଦରିଆ ୱାର୍ଡଟେ ଶବ୍ଦଟେ କହିବି, ସେ ଶବ୍ଦଟା କାହାକୁ ସୁଟ୍ କରେ, ସବୁଠାରୁ ରୋମାଣ୍ଟିକ ଲୋକଟି କିଏ? ଅନୁଭବ ମହାନ୍ତି। ଅନୁଭବ ମହାନ୍ତି, ଓକେ। ସବୁଠାରୁ ବଢ଼ିଆ କମେଡ଼ି କିଏ କରେ? ବାବୁ ସାର। ସବୁଠୁ ରାଗି ଲୋକଟି କିଏ? ରାଗି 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 କହୁଛି ରୁହ, ରାଗି ଥିଲେ ଶ୍ରୀରାମ ପଣ୍ଡା ରିଅଲ ଲାଇଫରେ ବି, ବାପରେ ବାପ ଜୋତା ପିନ୍ଧୁଥିଲେ, କଷ୍ଟ୍ୟୁମ୍ ପିଲା ଜୋତା ପିନ୍ଧଉଛି, ମଉଜା ଟିକେ ଏପଟ ସେପଟ ହେଇଗଲା, ଧାଇଟା ତୋଡ଼ିକି ମାଇଲେ, ନନ୍ସେନ୍ସ, କେବେଠୁ ପିନ୍ଧଉଛି ଡ୍ରେସ୍, ଭାରି ରାଗି ଶ୍ରୀରାମ ପଣ୍ଡା, ମୁଁ ତାଙ୍କ ସାଙ୍ଗେ କାମ କରିଛି ଜାଣିଛି, ଭାରି ରାଗି, ଭାରି ରାଗି ଶ୍ରୀରାମ ପଣ୍ଡା। ବାପରେ ଟିକେ କଞ୍ଜୁସ କି? ଏ କଞ୍ଜୁସଟା କ'ଣ ମୁଁ ସାଙ୍ଗେ କହିବି ନା, କିଏ କଞ୍ଜୁସ କହିବି ନା, କଞ୍ଜୁସ ମୁଁ ନିଜେ, ହଁ ମୁଁ ନିଜେ କହିଦେଲି ଗଲା, ମୁଁ କାଇଁ ଆନା ତାନା କହିଲି। ସବୁଠୁ ବଢ଼ିଆ ରୋଷେଇ କିଏ କରନ୍ତି? ପୁଅ ନା ଝିଅ? ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଭଲ ରୋଷେଇ ଆମର ଇଏ କରେ, ଭଲ ରୋଷେଇ କରନ୍ତି ଉତ୍ତମ ଭାଇ, ଉତ୍ତମ ଭାଇ ବଢ଼ିଆ ରୋଷେଇ କରନ୍ତି, ତାକୁ ରଖିଦିଅ ସବୁ ମୁଁ କରିବି, ମଟନ ଫଟନ ହ୍ୟାଣ୍ଡେଲ ଉତ୍ତମ ଭାଇ, ତାହେଲେ ଉତ୍ତମ ଭାଇ ଚୋଖା କରେ ରୋଷେଇ। ସବୁଠୁ ଅଧିକ ସମୟ ମେକଅପ୍ରେ କିଏ ବସନ୍ତି? ପୁଅ ନା ଝିଅ? ପୁଅରେ କିଏ ଝିଅରେ କିଏ? ଦେଖନ୍ତୁ କ୍ୟାରେକ୍ଟରକୁ ନେଇ ମେକଅପ୍ରେ ବସିବା କଥା, ଝିଅମାନେ ତ ଦେଢ଼ ଘଣ୍ଟା ଦୁଇ ଘଣ୍ଟା ନେବେ, ପୁଅମାନଙ୍କ ଭିତରେ? ପୁଅମାନଙ୍କ ଭିତରେ ପୁଅମାନେ ବସିବା ପାଇଁ ଇଣ୍ଟରେଷ୍ଟେଡ୍ ହୁଅନ୍ତିନି ମେକଅପ୍ରେ, ତାଙ୍କର ସେମିତି କିଛି ନିଶ ଦାଢ଼ି ଲଗେଇବାର ଥିଲେ ଯାହା ସମୟ ନିଅନ୍ତି, ଅଦରୱାଇଜ୍ ପୁଅମାନେ ବସିବା ପାଇଁ ଇଣ୍ଟରେଷ୍ଟେଡ୍ ନୁହେଁ, କିନ୍ତୁ ଝିଅମାନେ ଇରିଏ ବାବା ତାଙ୍କର କ'ଣ ଗୋଟେ ପ୍ରଥମେ ଗୋଟେ ଫାଉଣ୍ଡେସନ୍ ପଡ଼େ, ତା'ପରେ ତୁମେ ଛାଡ଼ିଦିଅ ଗୋଟେ ଅଲଗା ଚେୟାରକୁ ଯାଆନ୍ତି, ସେ ଚେୟାରରେ ତାଙ୍କର ମେକଅପ୍ ବକ୍ସ ଖୋଲି ଟଣାଟଣି ଅମୁକ ଢମୁକ ହେବ, ପୁଣି ସିଏ ସେଠିକି ଯିବ, ତିନିଟା ଚୌକି ଏପଟେ ଝିଅମାନେ ନିଅନ୍ତି, ଆଉ ପୁଅମାନେ ଚାହାନ୍ତିନି ବେଶୀ ସମୟ ବସିବା ପାଇଁ, କିନ୍ତୁ କ୍ୟାରେକ୍ଟର ସହିତ ମନେକର ଗୋଟେ ନିଶମର ମୋଟା ନିଶ ଲାଗିବ, ଅଠା ଦେବ ନିଶାରେ ଅଠା ଦେବ, ଆକୁ ଫୁଙ୍କିବ ତାକୁ ଫୁଙ୍କିବ, ଟେଷ୍ଟ କରିବ ଏମିତି ଟାଇଟ୍ ଏମିତି ଟାଇଟ୍, କେଉଁଟା ହେଲାନି, ତେଣୁ ମୁଁ ମୋ ଚରିତ୍ର ଯେହେତୁ ନିଶ ଅଛି ସମୟ ହେଇଛି, ଅଧୁରେ ପୁଅ ପିଲାମାନେ ଏତେ ମେକଅପ୍ ଫେକଅପ୍ ନିଅନ୍ତିନି ନା, ବେଶୀ ସମୟ ନା, ବେଶୀ ନିଅନ୍ତି। ଓକେ, ସବୁଠାରୁ ବାଳୁଙ୍ଗା? ସବୁଠୁ ବାଳୁଙ୍ଗା, ସବୁଠୁ ବାଳୁଙ୍ଗା ମାନେ ତିନି କୋଳ ପୁରା ଯାଇଛି, ସେ ବାଳୁଙ୍ଗା କହିବି, ସେ ତିନି କୋଳରୁ ଯାଇଥିଲା ବାଳୁଙ୍ଗା ହେଉଛି ଅନୁଭବ ମହାନ୍ତି, ହଁ ହଁ, ତାଙ୍କୁ ସବୁଠୁ ବେଶୀ ଆପଣ ଜାଣିଛନ୍ତି? ମୁଁ ପରା ଅନୁଭବର ସବୁ ସିନେମାରେ ପ୍ରାୟ ଥାଏ, ଅନୁଭବ ଭାରି ମଜାକ ବି ଲାଗେ, ହଁ ମଜାକଟା ବେଶୀ ପରିପ୍ରକାଶ କରେନି, କିନ୍ତୁ ମୋ ସହିତ ମିଶେ, ମୁଁ ତାକୁ ଡାକେ ଅଙ୍କଡ଼େଶ୍ୱର ମହାଦେବ, ଅଙ୍କଡ଼େଶ୍ୱର ମହାଦେବ ବୋଲି, ଓ ହିରୋ ସିଏ ଗୋଟେ ଆମର ପିଠାପୁର କଟକ ପିଠାପୁରରେ ଗୋଟେ ମହାଦେବ ହୁଏ, ସେ ମହାଦେବଟା ଏମିତି ଅନୁଭବ ଭଳିଆ ଡେଙ୍ଗା ହେଇକି ଠିଆ ହେଇଥିବ, ସେ ତାକୁ ଦେଖ ମୁଁ ଏଇଟା ଅଙ୍କଡ଼େଶ୍ୱର ମହାଦେବ, ମୁଁ ତା ନାଁ ଦେଇଛି ଅଙ୍କଡ଼େଶ୍ୱର ମହାଦେବ। ତାଙ୍କର ଏମିତି କିଛି ବାଳୁଙ୍ଗାମୀ ବା ଏମିତି କିଛି ଜିନିଷ ଯେଉଁଟାକି ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି, ଯେଉଁଟାକି ଦାଦା ଜାଣିଛନ୍ତି? କେହି ଜାଣିନାହାନ୍ତି, କେମିତି ବବି ମିଶ୍ର ଜାଣିଛି, ଦେବୁଦା ମରିଗ୍ରଣୀ ଜାଣିଛନ୍ତି, ଅନୁଭବ ଜାଣିଛି, ମୁଁ ଜାଣିଛି, କ'ଣ ସେଇଟା ଥିଲା? ଆମେ ଚାରିଜଣ ଯାକ ଗୋଟେ ଗାଡ଼ିରେ ବସିଛୁ, ଗାଡ଼ିରେ ବସିଛୁ, ସେଠୁ ସେ ଯେଉଁ କ'ଣ ମୋବାଇଲରେ କେଉଁଠି କ'ଣ ସେ ଯେଉଁ ଦେଖାନ୍ତିନି ସବୁ ନାଚ ଗୀତ ସବୁ ମଳା, ଏଠୁ ଏମିତି ଏମିତି ମାରୁଛନ୍ତି, ମୁଁ ଜାଣେନି ସେଗୁଡ଼ା କେଉଁଠି କ'ଣ, ସୁଇଚ୍ ମାରିଲେ ମୁଁ ଏ ମାରିଲେ ଟି ମାଡ଼ ହେଇଯାଏ, ମୋର ହୁଏନି ସେଗୁଡ଼ା, ସିଏ ମାରିଲା ହେଠୁ ବବି ଅନୁଭବ, ମୁଁ ବସି ଦେଖୁଛି, କହିଲେ ଦେବୁଦା ଆସିଲାଣି ନା, କ'ଣ କହିଲେ ଦେବୁଦାଙ୍କୁ ଦେଖେଇବେ, ମୁଁ ହଁ ଦେଖିବ ଚାଲନା, କିଏ ଦେଖେଇବୁନି, ମୁଁ ଦେଖେଇବି, ଦେବୁଦା କହିଲା କ'ଣ କରୁଛ କି ପିଲେ, ଆମକୁ ନାଇଁ ଦେବୁଦା ଆସୁନାହାନ୍ତି, କ'ଣ କହୁନ ଏଇଠି କୁହ, ମୁଁ ତୁମ ପାଖକୁ ଯିବିନି, ଆସ ଆସ ଦେବୁଦା, ଦେବୁଦା ଟିକେ ଭଲ ଜିନିଷ ଅଛି, ନାଚ ଗୀତ ଦେଖିଥାନ୍ତ, ନାଚ ଗୀତ ଦେଖନ୍ତି, କ'ଣ ଏଇ ଅନୁଭବ ବବି ଥିବେ, ମୁଁ ଦେଖିବି, ମୁଁ ତାକୁ ବିଦା କରିଦେବି ନା,
ତାଙ୍କୁ ବିଦାୟ କରିଦେଲି, ତାଙ୍କୁ ବିଦାୟ କରିଦେଲି। ମୁଁ ଦେବୁଦା ଦେଖନ୍ତୁ ଏଇଟାକୁ ଚିପିଲେ ସବୁ ଆସିବ, ସେ ସିରିୟସ୍ଲି ଦେବୁଦା ଦେଖୁଛି ଆଉ, ଏମାନେ ଯାଇନାହାନ୍ତି। ଆଚ୍ଛା, ଏପଟୁ ଅନୁଭବ ମିଳିଲା, ହ ହ ହ ବମି ଗଲା ଦାଦା ନନ୍ସେନ୍ସ, ଏମାନେ ଅଛନ୍ତି, ମୁଁ କିଛି ଦେଖିନି, ମୁଁ ଦେଖିନି, ଏ ଇଲୁ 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 ମାନେ ଏମିତି ମଜା ମସ୍ତି। ସୁଟିଂ ସେଟ୍ରେ ମୁଁ ତ ଖାଲି ବସିପାରୁନି, ବେଇଆଟା ମୁଁ ଗୋ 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 ହୁଏ, ମୋତେ ବହୁତ ବିରକ୍ତ ବି ହୁଅନ୍ତି, କାହିଁକି ଗୋ ଗୋ ହଉଛି ମା, ଭୋଗ ହବନି ଆଉ ଚୁପ୍ତରେ କିଏ ବସିବ, ମୁଁ ବସାନି, ମୁଁ ଘୋଗା ପାଟିଟା। ତେଣୁ ଘୋଗାକୁ ଯିଏ ଆଦର କରିବା କଥା ଟାଣି ନିଅନ୍ତି, ଆଉ କିଛି ବ୍ୟସ୍ତ ହେଇଯାନ୍ତି, ସମସ୍ତେ ପାଟି କରିବେ, ମୋ ପାଟିଟା ଶୁଭିବ। ପ୍ରଶାନନ୍ଦଙ୍କ ସିନେମା ଥୁକୁଲ ଢେଙ୍କାନାଳରେ ସୁଟିଂ ହେଉଛି, ଗୋଟେ ରୁମ୍ରେ ସମସ୍ତେ ବସିଛନ୍ତି, ସମସ୍ତେ ଗପୁଛନ୍ତି, କହିଲେ ନିଅ ତମକୁ ଏ ରୁମ୍ଟି ଦିଆଗଲା, ଏଇଠି ବସିବ, ବାଥରୁମ୍ ଅଛି, ଟିଭି ଅଛି, ଦେଖିବ ଆଠ ଦଶ ଅଛି, ମୋ ପାଟିଟା ବାହାରୁ ଶୁଭିଗଲା ଆଉ। ଭାଇ ନାହେଲେ କରିଲୁ ମୁଁ, ହଁ ନାଇଁ ଏ ରୁମ୍ରୁ ବାହାରିବା, ଏଠୁ ମିନିମମ୍ 3 କିଲୋମିଟର ଦୂରକୁ ପଳା, ଯାଇ ଏକୁଟିଆ ସେଠି ପଡ଼ିବ, ତୋଳେ ସୁଟିଂ ସର୍ଟ ପଡ଼ିବ, ଡକା ହେବ। ମୁଁ କହିଲି ମୋ ଦୋଷ କ'ଣ ନା, ଦୋଷ ଜାଣିପାରୁନି ମୁଁ ନା, କେତେ ବଡ଼ ପାର୍ଟି କରିବୁ, ସମସ୍ତଙ୍କ ପାର୍ଟି ଶୁଭୁନି, ତୋ ପାର୍ଟିଟା ଶୁଭୁଛି। ମୁଁ ଲୁ ଚୁପ୍ ଆଉ ଚୁପ୍ ବସିଲେ, ମୁଁ ଚୁପ୍ ବସିଲି, ସେ ଗଲା ପରେ ଅନ୍ୟ ଉସ୍କେଇଲେ, ଦାଦା ମୁଁ ନାମ ଏମିତି ସବୁ କଥା ହେଇଗଲା। କିନ୍ତୁ ଶେଷରେ ଆପଣ ସେ ଯେଉଁ ଦମଦାର ଷ୍ଟାଇଲରେ ଯେଉଁ ରାଗିକି ଡାଇଲଗ୍ କୁହନ୍ତି, ଗୋଟେ ଡାଇଲଗ୍ଟେ ହେଇଯାଉ, ଆସ ନିଶ ନାହିଁ, ସେ ଯେଉଁ ନିଶ ମୋଡ଼ିକି କୁହନ୍ତି ହେଇଯାଏ, ଯୋଉଠି ଯୋଉ ସମୟରେ ପହଞ୍ଚେ ମୋର ପୂଜା ଆରମ୍ଭ ହୁଏ, ଦାସେ ସେଠି ଦୀପଟା ଜଳୁଛି ଦେଖୁଛ, ସଳିତାରେ ନିଆଁ ଲାଗିଗଲା ପରେ ତେଲ କି ଘିଅ ନ ସରିବା ପର୍ଯ୍ୟନ୍ତ ନିଆଁ କ'ଣ ସଳିତାକୁ ଛାଡ଼ିବ, ମୁଁ ନିଆ ନିଆ ଭଲ ହେଲା। ଭାରି ଡେଞ୍ଜରିୟସ୍, ବଟ୍ ଦାଦା ଗୀତରେ ଯେମିତି, କଥାରେ ଯେମିତି, ଡାଇଲଗ୍ରେ ସେମିତି, ଗୋଟେ ଅଲରାଉଣ୍ଡର। ତ ଫାଇନାଲି ଶେଷରେ, ଯେହେତୁ ସୋର ନା ମୁଁ ବି ଗାଇପାରେ ଗୀତ, ଆମେ ତ ଏତେ ଗୁଡ଼ିଏ ଗୀତ ଶୁଣିଲେ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ ମିଶିକି ଗୋଲି ଖଟି କରି ଗପସପ୍ କରି, ଆପଣଙ୍କୁ କେମିତି ଲାଗିଲା, କ'ଣ କହିବାକୁ ଚାହିଁବେ? ମୋତେ ବହୁତ ଭଲ ଲାଗିଲା। ମୁଁ ଦର୍ଶକମାନଙ୍କୁ ଏତିକି କଥା କହିବି, ପିଲାମାନେ ଯୁବଦଳ, ପାଠଶାଠ ଦୁଇ ଅକ୍ଷର ପଢ଼, ନଲେଜ୍ ଇଜ୍ ନଟ୍ ଟ୍ରାନ୍ସଫରେବୁଲ, ତୁମ ପାଖରେ ଥିବା ଜ୍ଞାନ ଅଲଗା ଲୋକ ପାଖକୁ ଯିବ ନାହିଁ, ଠିକ୍, ମନି ଇଜ୍ ଟ୍ରାନ୍ସଫରେବୁଲ, ପଇସା ପଛରେ ବହୁତ ମିନିମମ୍ ରିକ୍ୱାରମେଣ୍ଟ ଯାହା ତାକୁ ଆଉ ନିଅ, ମନା କରୁନି, ତା ପଛରେ ଗୋଡ଼ାଅନି, ବାପା ମାଆଙ୍କ ପାଖରୁ ଆଶୀର୍ବାଦ ନେବ, ବଡ଼ ଲୋକମାନଙ୍କରୁ ବୟସ୍କ ଲୋକମାନଙ୍କ ପାଖରୁ ଆଶୀର୍ବାଦ ନେବ, ସାନମାନଙ୍କୁ ସ୍ନେହ ବାଣ୍ଟିବ, ଏଇଠି ଏଇଠି ସବୁ ଅଛି, ହସି ହସି ଦ୍ୱିପଦ କଥାବାର୍ତ୍ତା କରିବ, ନମସ୍କାର ନମସ୍କାର ଭଳିଆ କରିବ, ନମସ୍କାର କରେ, ଇଏ କ'ଣ ଆଜ୍ଞା ନମସ୍କାର, ତାର ସବୁ ଅଛି ଅଙ୍ଗ ପ୍ରତ୍ୟଙ୍ଗ ଯୋଡ଼ି ଯା, ଭଦ୍ର ନମ୍ର ହେବ, ପାଠଶାଠ ପଢ଼ିବ, ତମେ ବାପା ମାଆଙ୍କର ନାଁ ରଖିବ, ତମ ବନ୍ଧୁବାନ୍ଧବଙ୍କ ନାଁ ରଖିବ, ଆମ ଓଡ଼ିଶାର ଟେକ ହୋଇକି ରହିବ। ମୋର ଏତିକି ବାପାମାନେ ପିଲାମାନେ, ଯିଏ କର୍ମ କେବେ ଛୋଟ ହୁଏନି, ଯିଏ ଯେଉଁ କର୍ମ କରୁଛ କର, କିନ୍ତୁ ନିଷ୍ଠାର ସହିତ କର, ଦେଖିବ ଭଗବାନ ତମକୁ ନିଶ୍ଚୟ ଆଶୀର୍ବାଦ କରିବେ। ଆଉ ଗୋଟେ କଥା ଦାଦା ବି କହିଦିଅନ୍ତୁ, ଆପଣ ସମସ୍ତେ ଏଥର ଗାଇବେ ଗୀତ, କାହିଁକି ନା ମୁଁ ବି ଗାଇପାରେ ଗୀତ। ଆଜ୍ଞା, ଆପଣମାନେ ଏଥର ସମସ୍ତେ ଗାଇବେ ଗୀତ, କାହିଁକି ନା ମୁଁ ବି ଗାଉଛି ଗୀତ। ହୃଦୟ ରହି ଶୂନ୍ୟତାକୁ ଯେବେ ପଚାରି ମୁଁ ଆଜି ବୁଝେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କ ତମେ ତମେ ତମେ। ହରି ଓମ୍ ନମଃ ଶିବାୟ। ମୁଁ ବି ଗାଇପାରେ ଗୀତ।